ତୋରି ପାଇଁ, ତୋ ପାଇଁରେ ରାମ ସେ ଗୁଣ୍ଡାମାନଙ୍କରୁ ଦୁଇ ଜଣ ଖସି ଆସି ତାଙ୍କ ଘରେ ପହଞ୍ଚି ଯାଇଛନ୍ତି। ଆଉ ଘରଟି ବହୁତ ଅନ୍ଧାର ଥାଏ, କିନ୍ତୁ ସେ ଜାଣିନଥାନ୍ତି କି ଏମାନଙ୍କୁ ମଧ୍ୟ ସେ ଗୁଣ୍ଡା ବାନ୍ଧି ନେଇଛି। ଯେତେବେଳେ ଲାଇଟ୍ ଅନ୍ କରନ୍ତି, ଦେଖନ୍ତି କି ସମସ୍ତେ ବନ୍ଧା ହେଇଛନ୍ତି ଆଉ ତାଙ୍କ ପାଟି ମଧ୍ୟ ବନ୍ଦ କରାଯାଇଛି। ଆଉ ରାମ ତାଙ୍କୁ ଖୋଲିବାକୁ ଯିବା ବେଳେ ସେଇ ଗୁଣ୍ଡାଟି ଆସି କହିଲା କି ତୁ ସିନା ସେତେବେଳେ ଓକିଲ ବାବୁ ଖସି ଯାଇଥିଲା, କିନ୍ତୁ ଏବେ ଆଉ ଖସି ପାରିବନି। ଚିକି କହନ୍ତି, ପ୍ଲିଜ୍ ତାଙ୍କୁ ଗନ୍ ଦେଖିକି ଡରାନ୍ତୁନି, ସେ ବହୁତ ଜୋରରେ ଡରିଯିବେ। ଆଉ ସେ କହେ କି ଆମ ନାଁରେ ଯେତିକି ବି ଫାଇଲ୍ ଅଛି, ଆମକୁ ସବୁ ଦେଇଦିଅ। ଆଉ ଦୁଇ ଜଣ ଗୁଣ୍ଡା ଅଛି ମଧ୍ୟ, ସେମାନଙ୍କୁ ସେୟା ହିଁ କହନ୍ତି। ଆଉ ଏପଟେ ଜେଜେମା ଆଉ ଜେଜେ ବହୁତ ଜୋରରେ ଡରିଯାଆନ୍ତି ରାମଙ୍କ ପାଇଁ। ଆଉ ରାମ ଚାଲାକି କରି ସମସ୍ତଙ୍କୁ ଖୋଲି ଦିଅନ୍ତି କି ସେମାନେ ସେ ବୋଲି ଖୋଲି ହେଇଗଲେ। ଓ ପୁଣି ରାମ ସେ ଗୁଣ୍ଡା ସାମ୍ନାରେ ପଡ଼ିଯାଆନ୍ତି। ଆଉ ସେ ଗୁଣ୍ଡାଟି କହିକି, ଓକିଲ ବାବୁ, ସେତେବେଳେ ସିନା ଖସି ଚାଲିଗଲ, କିନ୍ତୁ ଏବେ ଆଉ ଖସି ପାରିବନି। ଆମ ନାଁରେ ଯେତିକି ବି ଫାଇଲ୍ ଅଛି, ଆମକୁ ଦେଇଦିଅ। ରାମ ପୁଣି ଠିକ୍ ସେୟା କଲେ। ବନ୍ଧୁକଟି ତା ଗୁଣ୍ଡା ହାତରୁ ଛଡ଼େଇବାକୁ ଚେଷ୍ଟା କଲେ। ଆଉ ସେ ଏମିତି ଛଡ଼ଉ ଛଡ଼ଉ ଅଚାନକ ଗୁଣ୍ଡା ଦେହରେ ଗୁଳି ବାଜିଯାଏ ଆଉ ସେ ସେଇଠି ମରିଯାଏ। ଏପଟେ ରୁହି କହନ୍ତି କି ରାମ, ତୁମେ ଆଉ କାହା ପାଇଁ ମଣିଷ ମାରିଦେଲ, ତୁମେ ଜଣେ ମର୍ଡ଼ରର। ଆଉ ଜେଜେମା କହନ୍ତି, ସିଆ, ତୁ ଚୁପ୍ କର। ଆଉ ଚିକି କହନ୍ତି କି ଏ ଭୁଲ ରାମ କରିନାହାନ୍ତି, ମୁଁ କରିଛି। ମୁଁ ରାମ କିଛି ବି କରିନାହାନ୍ତି। ମୁଁ ମୋ ରାମକୁ କେବେ ବି କିଛି ହେବାକୁ ଦେବିନି। ଆଉ ତାଙ୍କ ହାତରୁ ସେ ବନ୍ଧୁକ ଛଡ଼େଇ ଆଣନ୍ତି। ଆଉ ଠିକ୍ ସମୟରେ ପୋଲିସ ଆସି ପହଞ୍ଚିଯାଏ। ଆଉ ପୋଲିସକୁ ସେ କହନ୍ତି କି ଏ ଭୁଲ ମୁଁ କରିଛି, ମୋତେ ବାନ୍ଧି ନିଅନ୍ତୁ। ଆଉ ସେତିକି ବେଳେ ରାମ କହନ୍ତି କି ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ତୁମକୁ ଛାଡ଼ି ରହିପାରିବିନି। ଆଉ ଜେଜେମା ଚିକିଙ୍କୁ କ୍ଷମା ମାଗନ୍ତି, କହନ୍ତି, ଚିକି, ତୁ ମୋତେ କ୍ଷମା କରିଦେ। ତାଙ୍କୁ କୋଳେଇ ନିଅନ୍ତି ଆଉ କହନ୍ତି କି ତାଙ୍କୁ ଲାଗେ କି ସେ ସିଆ, ସେ ହିଁ ତାଙ୍କ ରାମ ପାଇଁ ଠିକ୍। ଆଉ ଏପଟେ ଚିକି କହନ୍ତି କି ଜେଜେମା, ମୁଁ ଏବେ ଯେତେ କଷ୍ଟ ସହିଲେ ବି ସହିଯିବି, କିଛି ବି ମାଇଣ୍ଡ କରିବିନି। ଆଉ କାମିନୀ କହନ୍ତି କି କିନ୍ତୁ ଜେଜେମା ବହୁତ ମାଇଣ୍ଡ କରିବ। ଏଇ ଜେଜେମାକୁ କ୍ଷମା କରିଦେ ବୁଝିକି। ତୁ ବ୍ୟସ୍ତ ହନା, ମୁଁ ତୋତେ ପୁଣି